ନମସ୍କାର, ୱେଲକମ୍ ଟୁ ସ୍ମାର୍ଟ ଗୃହିଣୀ। ଆଜି ଆମେ କଙ୍କଡ଼ା ଝୋଳ ତରକାରୀ ବନେଇବା ଦେଖିବା। ଏଥିପାଇଁ ମୁଁ କିଲେ କଙ୍କଡ଼ାକୁ ଭଲସେ ଧୋଇକି ସଫା କରିକି ରଖିଦେଇଛି। ତାପରେ ସେଥିରେ ଗୋଟେ ସ୍ପୁନ୍ ହଳଦୀ ଆଉ ଗୋଟେ ସ୍ପୁନ୍ ଲୁଣ ପକାଇକି ପୁରା ଭଲସେ ମିଶାଇକି ସାଇଡ଼୍ରେ ରଖିଦେବା। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ତାପରେ କଢ଼େଇରେ ସୋରିଷ ତେଲ ପକାଇ ଦେଇଛି। ତେଲ ଭଲସେ ଗରମ ହେଲା ପରେ ଏ କଙ୍କଡ଼ାକୁ ଏଥିରେ ପକାଇକି ଭାଜିବା। ଦୁଇଆଡ଼େ ଭଲସେ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ସାଇଡ଼୍ରେ କାଢ଼ିକି ରଖିଦେବା। ଦେଖନ୍ତୁ ହେଇସାରିଛି, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ସେମ୍ ପ୍ରୋସିଜରରେ ପୁରା କଙ୍କଡ଼ାକୁ ଭାଜିକି ରଖିଦେବା। ସେମ୍ କଢ଼େଇରେ 2 ସ୍ପୁନ୍ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଜିରା ଫୁଟଣ ଦେଇଦେବା। ପିଆଜ ଆଡ଼୍ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି। ପିଆଜକୁ ଅଳ୍ପ ଭାଜିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇକି ଲୋ ଫ୍ଲେମ୍ରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ତାପରେ ଏଥିରେ ପିଆଜ ପେଷ୍ଟ ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ପିଆଜ ପେଷ୍ଟକୁ ପକାଇକି ଭଲସେ ମିଶାଇଦେବା। ଅଦା ରସୁଣ ପିଆଜର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ପୁରା ଭଲସେ କୁକ୍ କରିଦେବା। ତାପରେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଭଲସେ ମିଶାଇଦେବା। ପୁରା ମସଲା ଆଉ ଟମାଟୋ ପାଖକୁ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବେ କୁକ୍ କରିଦେବା। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ହଳଦୀ ପକାଇ ଦେଇଛି। ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇଛି। ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଜିରା ପାଉଡ଼ର ପକାଇଦେବା। ତାପରେ ଏଥିରେ ମୁଁ 1 ସ୍ପୁନ୍ ଚିନି ପକାଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ 1 ସ୍ପୁନ୍ ଲୁଣ ପକାଇଛି। ଏମିତି ଟିକେ ମିଶାଇଲା ପରେ ଏଥିରେ ତେନ୍ତୁଳି ରସ ଆଡ଼୍ କରିବା। ତେନ୍ତୁଳି ରସ ଅଳ୍ପ ଟିକେ ପକାଇବେ ବା ଅଧା କପ୍ ପକାଇବେ, ବେଶୀ ପକାଇବେନି। ତାକୁ ଭଲସେ ମିଶାଇଦେବା। ମସଲା ପାଖକୁ ହେଲା ପର୍ଯ୍ୟନ୍ତ ତାକୁ ଭଲସେ କୁକ୍ କଲା ପରେ ଏଥିରେ ପାଣି ଆଡ଼୍ କରିବା। ଏଥିରେ 1 କପ୍ ପାଣି ପକାଇ ଦେଇଛି। ଭଲସେ ମିଶାଇଦେବା। ଝୋଳ ଭଲ ଭାବେ ଫୁଟିଲା ପରେ ଭାଜିକି ରଖିଥିବା କଙ୍କଡ଼ାକୁ ଏଥିରେ ଆଡ଼୍ କରିଦେବା। ଝୋଳରେ କଙ୍କଡ଼ାକୁ ପକାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ତାପରେ ଧନିଆ ପତ୍ର ପକାଇକି ଗାର୍ନିଶ୍ କରିଦେଲେ ଆମର ଟେଷ୍ଟି କଙ୍କଡ଼ା ତରକାରୀ ରେଡ଼ି ହୋଇଯିବ। ଏହି କଙ୍କଡ଼ା ତରକାରୀକୁ ଟିକେ ଭିନ୍ନ ଶୈଳୀରେ ତିଆରି କରିଛି। ଏଥିରେ ତେନ୍ତୁଳି ରସ ଆଉ ଚିନି ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।